ଦୁର୍ଗମର ଅଭିଶପ୍ତ ଗାଁ ପ୍ରକୃତିର କୋଳରେ ବଞ୍ଚିବାକୁ ଏଠି କରିବାକୁ ପଡ଼ିଛି ସଂଘର୍ଷ। ନାହିଁ ରାସ୍ତା, ମିଳିନି ଆବାସ, ଶିକ୍ଷା ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ ମାଳିପଦରବାସୀ। ନାଲି ମାଟି ରାସ୍ତା, ନାଲି ଘର ଆଉ ନାଲି ଗୋଦୁଳିରେ ଜୁଡ଼ୁବୁଡ଼ୁ ମାଳିପଦର। ଦୁର୍ଗମର ଏହି ଜଙ୍ଗଲୀ ଗାଁରେ ପହଞ୍ଚି ପାରିନି ବିକାଶ ଗାଡ଼ି, ଜଙ୍ଗଲ ଭେଦି ପାରିନି ପକ୍କା ରାସ୍ତା, ଆଉ ପକ୍କା ରାସ୍ତା ନାହିଁ ବୋଲି ବୋଧେ ବିକାଶ ଏଠାରେ ଅପହଞ୍ଚ। ଏହି ଚିତ୍ର ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁଙ୍ଗେରୁ ପଞ୍ଚାୟତର ମାଳିପଦର ଗାଁର। ଗାଁକୁ ଯିବାକୁ ହେଲେ ଏହି ନାଲି ମାଟିର ରାସ୍ତା ଏକମାତ୍ର ଭରସା। ରାସ୍ତା ତ ନୁହେଁ, ପାଦଚଲା ରାସ୍ତା, ଖାଲଖମା ପଥରେ ଭରପୁର ରାସ୍ତାରେ ଗାଡ଼ି ଯିବା ତ ଦୂରର କଥା, ପାଦ ଚାଲିବା ମଧ୍ୟ କଷ୍ଟକର। ସାମାନ୍ୟ ବର୍ଷାରେ ସ୍ଥିତି ଦୟନୀୟ ହୋଇଯାଏ, ମାତ୍ର ଦୁର୍ଭାଗ୍ୟର କଥା ଏ ରାସ୍ତା ଉପରେ ନିର୍ଭର କରନ୍ତି ପ୍ରାୟ 42ରୁ ଅଧିକ ପରିବାର। ରାସ୍ତାଘାଟ ଅସୁବିଧା, ଏବେ ଜ୍ୱର ବେମାର ହେଲେ ବି ଆମେ ବହିଁ କରି ନାଉଛୁ, ଗାଡ଼ି ପାଡ଼ି ଆସୁଛୁ ନା ଖାଆନ୍ତି ନାହିଁ କି କେଉଁଟା କିଛି ନାହିଁ। ତା ବୋଲିକି ଆମେ ସରକାର ଆମକୁ ଦୁନିଆ ଗାଁରେ ତଳ ଗାଁରେ ସାହାଯ୍ୟ କରୁଛି, ମାଲିପଦର ଗାଁରେ କିଛି ସାହାଯ୍ୟ କରୁନାହାନ୍ତି। ଯିବା ସେଟା ତ ପାହାଡ଼ ଚଢ଼ିକି ଆସିବାକୁ ପଡ଼ୁଛି ଆଉ। କି ଚକର ସେମିତିକି ଫିଙ୍କି ନେବାକୁ ପଡ଼ୁଛି, ହସ୍ପିଟାଲ ଯିବା ପାଇଁ ବି ଆଉ ଗାଡ଼ି ଗୁଡ଼ା କିଛି ନାହିଁ। ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ସରକାରୀ ସୁବିଧା କରାଯାଇନି, ଏଠି ପିଇବା ପାଣି ସଂଗ୍ରହ ପାଇଁ କରିବାକୁ ପଡ଼େ ସଂଘର୍ଷ। ପ୍ରତିଦିନ ଦୀର୍ଘ 2 କିଲୋମିଟର ପଥୁରିଆ ରାସ୍ତାରେ ଚାଲିଯିବା ପରେ ପଡ଼େ ଏହି ଟାଙ୍କି। ଏହି ଟାଙ୍କିରେ ସଂଗ୍ରହ ହୁଏ ପାହାଡ଼ ଝରୁର ପାଣି। ଏହି ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରନ୍ତି ଗାଁ ଲୋକେ। ସରପଞ୍ଚକୁ କହିଲେ ବି କି କିଛି କହିଲେ ବି ସେମାନେ ଆମକୁ କିଛି ଆମକୁ ଟିକେ ସାହାଯ୍ୟ ସହଯୋଗ କରୁନାହିଁ। ପାହାଡ଼ ଉପରେ ଆମେ କିସ୍ କରିବୁ, କାଁ କରିବୁ ବୋଲି କହୁଛନ୍ତି। ପାଣିରେ ଆମେ 1 କିଲୋମିଟର ଅଧିକା 2 କିଲୋମିଟର ଯାଉଛୁ, ଆଉ ଘଣ୍ଟାଟେ ଲାଗୁ, 1.5 ଘଣ୍ଟା ଲାଗୁଛି ଯିବା ପାଇଁ, ଆଇବା ପାଇଁ 1.5 ଘଣ୍ଟା 3 ଘଣ୍ଟା ଯାଉଛି ଗୋଟେ ହାଣ୍ଡି ଆଣିବା ପାଇଁ। ସେ ନାଲର ପାଣି ଏକା ପିଇ ଦେଉଛନ୍ତି, କାଦ ପାଣି ଏକା। ଏବେ ଭଲ ଅଛି ପାଣି ନା? ଏବେ ବି ଆସୁ ନାହିଁ, ଶୁଖି ଗଲାଣି, ସେ କୁଣ୍ଡର ପାଣି ବି ଶୁଖି ଗଲାଣି। ବର୍ଷା ହେଲେ ସେ କାଦ ଆସି ଦେଉଛୁ। ଗାଁରେ 42ରୁ ଉର୍ଦ୍ଧ ପରିବାର ବସବାସ କରନ୍ତି, ମାତ୍ର ଦୁଃଖର ବିଷୟ 24 ବର୍ଷ ଶାସନ କରିଥିବା ସରକାର ଗାଁରେ କାହାକୁ ବି ଆବାସଟି ଦେଇନାହାନ୍ତି। ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଦୀର୍ଘ ଦିନ ହେଲା ଦାବି ହୋଇ ଆସିଥିଲେ ବି କେହି ଦାବି ଶୁଣୁନଥିବା ଅଭିଯୋଗ ହୋଇଛି। ତେବେ ନୂଆ ସରକାର ଦୁଃଖ ଶୁଣିବେ ଓ ସମସ୍ୟାର ସମାଧାନ ହେବ ବୋଲି ଅଞ୍ଚଳବାସୀ ଆଶାବାଦୀ। ଗାଁକୁ ଯିବାକୁ ରାସ୍ତା ନାହିଁ ବୋଧ ହୁଏ, ଏଥିପାଇଁ ବିକାଶ ଏଠାରେ ଅପହଞ୍ଚ। କେବଳ ରାସ୍ତା କଥା ନୁହେଁ, ପାନୀୟ ଜଳ ଏବଂ ଶିକ୍ଷାର ମଧ୍ୟ ସମାନ ଅବସ୍ଥା। ଏବେ ନୂଆ ସରକାର ନିକଟରେ ନୂଆ ଆଶା ନେଇ ଗାଁ ଲୋକେ। ରାୟଗଡ଼ା କାଶୀପୁରରୁ ଗଣେଶ ରାଉତ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।